କଳାହାଣ୍ଡି ଜିଲ୍ଲାରେ ପିଆଜର ଅଭାବୀ ପରେ ଦୂର ହେବ ଆଳୁର ଅଭାବୀ ବିକ୍ରି। ଜିଲ୍ଲାରେ ବଢୁଛି ଆଳୁ ଚାଷର ଚାହିଦା, ଏଥିପାଇଁ ରିହାତି ଦରରେ ସରକାର ଯୋଗାଉଛନ୍ତି ଆଳୁ ବିହନ। ବିହନ ପାଇବା ପରେ ସୁରୁଖୁରୁରେ ଚାଷ କରି ଦୁଇ ପଇସା ରୋଜଗାର କରିବା ସହ ସ୍ୱାବଲମ୍ବୀ ହେଉଛନ୍ତି ଚାଷୀ। ଚଳିତ ବର୍ଷ ଧର୍ମଗଡ଼ ଉଦ୍ୟାନ ବିଭାଗ ଜରିଆରେ କୁକ୍ସରା, ଧର୍ମଗଡ଼, ଜୁନାଗଡ଼, କଲମପୁର ବ୍ଲକର ପ୍ରାୟ 60ରୁ ଅଧିକ ଚାଷୀଙ୍କୁ 300 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଛି। 55 ହେକ୍ଟର ଚାଷ ଜମିରୁ 2000 କ୍ୱିଣ୍ଟାଲ ଅମଳ ହେବାର ଆଶା ରଖିଥିବା କହିଛନ୍ତି ଉଦ୍ୟାନ ବିଭାଗ। ଏଇଟା ଫାଷ୍ଟ ଆମେ ଆମର ଏରିଆରେ ଆଳୁ ଚାଷ କରାଯାଇଛି। ଏଇଟା ବେଶୀ ଖୁସି ଲାଗୁଛି ଆଜ୍ଞା, ଯେହେତୁ ଗୋଟେ ନୂଆ ଚାଷ ଆମର ଏରିଆରେ ଆମେ ଏଇଟା ଫାଷ୍ଟ କରିଛୁ। ଯାହା ହଉ ସରକାର ତରଫରୁ ଗୋଟେ ଚାଷ ଗୋଟେ ମିଳିଥିବାରୁ ଆମେ ବି ଏବେ ବର୍ଷ କରୁଛୁ। ଆର ବର୍ଷ ଆମର ଏରିଆର ଆର ଭାଇ ବି ଦେଖବେ ଚାଷକେ ଟିକେ ଦେଇକରି ଖୁସି ହେଇକରି ଆମର ଏରିଆରେ ଆର ଅଧିକରୁ ଅଧିକ ଲୋକ ବି ଆର ଚାଷ କରିବା ପାରବେ। ହର୍ଟିକଲଚରରୁ ଆଣିକିନା କରିଛୁ, ଏଇଟା ଏକ ଫାଷ୍ଟ କରିଛୁ ଆମେ ଆଳୁ ଚାଷଟା ଅଞ୍ଚଳରେ ବୋଲେ ଏଇଟା ଫାଷ୍ଟ କିନା ଆଜ୍ଞା ଆଳୁ ଚାଷ ହେଇଛି। ଜମିରେ କରାହେଇଛି ଆଜ୍ଞା 6 କ୍ୱିଣ୍ଟାଲଟା କରାହେଇଛି ଆଜ୍ଞା, ମାନେ 12 ପକେଟ ଚାଷ କରାହେଇଛି। ଏଠି ବର୍ଷ ଆଳୁ ଚାଷ ପାଇଁ ଧର୍ମଗଡ଼ରେ 55 ହେକ୍ଟର ଜମିରେ ଆଳୁ ଚାଷ କରିବାର ପ୍ରୋଗ୍ରାମ ଥିଲା। ତ ଧର୍ମଗଡ଼ର ସବୁ ଅଞ୍ଚଳରେ ତ ଆଳୁ ଚାଷ ହେଇପାରୁନି, ଆଉ ଚଳି ଏ ବର୍ଷ ସରକାରଙ୍କର ଯୋଜନା ଥିଲା ଯେ ସମସ୍ତଙ୍କୁ ସବୁ ଚାଷୀଙ୍କୁ ସାର୍ଟିଫାଏଡ୍ ସିଟ୍ ଯୋଗାଇ ଦେବା ପାଇଁ, କିନ୍ତୁ ସେତିକି ସିଟ୍ ନ ମିଳିବାରୁ କେବଳ 300 କ୍ୱିଣ୍ଟାଲ ଆଳୁ ଏ ବର୍ଷ ଆମେ ଯୋଗାଇ ଦେଇଛୁ।